ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବିନା ପିଆଜ ରସୁଣରେ ବାଇଗଣ ଚଟପଟା ବନେଇବା। ସେଥିପାଇଁ ଆମେ ଆଳୁ ଛୋଟ ଛୋଟ ପିସ୍ରେ କାଟି ନେବା। ଆଳୁ କାଟି ସାରିବା ପରେ ବାଇଗଣକୁ ଦହି ବାଇଗଣ ଟାଇପ୍ର କାଟି ନେବା। ବେଶୀ ବାଇଗଣକୁ ଛୋଟ କରି କାଟିବେନି। ଏବେ ଅଦା ବିଲାତିକୁ କାଟି ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନଉଛେ, ମସଲା ପାଇଁ ଅଦା କଞ୍ଚା ଲଙ୍କା ବଟା ଆବଶ୍ୟକ। ଶିଳରେ ଏବେ ଅଦା କଞ୍ଚା ଲଙ୍କାକୁ ଭଲସେ ବାଟି ନେବା। ଏବେ ଆମ ମସଲା ବଟା ସରିଯାଇଛି। ଏବେ କଢ଼େଇ ବସେଇ ତେଲ ପକାଇବା। ଏଠି ଆପଣ ଘିଅ ବି ୟୁଜ୍ କରିପାରିବେ ସ୍ୱାଦ ପାଇଁ। ଏବେ ଆଳୁକୁ ଭଲ ଭାବେ ନାଲି ହେବା ଯାଏଁ ଭାଜି ନେବା। ଏବେ ହାଲକା ଲୁଣ ଟିକେ ପକେଇ ଭାଜିଦେବା। ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆଳୁ କାଢ଼ିଦେବା। ଭଲସେ ବି ଭାଜି ହେଇଯାଇଛି। ଏବେ ବାଇଗଣ ପକେଇ ହାଲକା ଭାଜି ନେବା। ଏବେ ବାଇଗଣ ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା ବାଇଗଣ। ଏବେ ତେଲ ପକେଇ ଜିରା ପକେଇଦେବା। ଏବେ ଜିରା ଫୁଟି ଆସିଲାଣି, ଅଦା ବଟା ପକେଇଦେବା। ଅଦାକୁ ଟିକେ ହାଲକା ଭାଜି। ଏବେ ଅଦା ହେଇଗଲାଣି, ବିଲାତି ପକେଇ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇ ନେବା। ଏବେ ହାଲକା ପାଣି ଦେଇ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ସ୍ୱାଦ ଆଉ କଲର୍ ପାଇଁ ଜିରା ଓ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ମସଲା ହେଇଗଲାଣି, ଆଳୁ ବାଇଗଣକୁ ପକେଇକି ଗୋଳେଇ ନେବା। ଏବେ ଆମ ବାଇଗଣ ଚଟପଟା ପ୍ରସ୍ତୁତ ହେଇଗଲାଣି। ବାସ୍ନା ପାଇଁ ଗରମ ମସଲା ଗୁଣ୍ଡ ପକେଇଦେବା। ଏବେ ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଥରେ ୟାକୁ ନିହାତି ବନେଇ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।